ବନ୍ଧୁଗଣ, ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଥିଲା, ତାର ସ୍ପଷ୍ଟୀକରଣ ରଖିଛନ୍ତି ନିଜେ ଅନୁଭବ ମହାନ୍ତି। ଏଥିରେ ସେ କହିଛନ୍ତି ଯେ ମୂଳରୁ ଦିଆସିଲି ମରା ହୋଇନି, ସେପଟେ ନିଆଁ ଲାଗି ଧୂଆଁ ବାହାରିଲାଣି। ଅର୍ଥାତ୍ ଯାହା ଚର୍ଚ୍ଚା ହେଉଥିଲା, ସେସବୁ ମିଛ। ଅନୁଭବ ଦିଲ୍ଲୀର ଜଣେ ବାନ୍ଧବୀ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଏହି କଥା ଚାରିଆଡ଼େ ଚର୍ଚ୍ଚା ଧରିଥିଲା। ବର୍ତ୍ତମାନ ଦୁଇଟି ଫଟୋ ସେୟାର କରାଯାଇଛି। ଅନୁଭବଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ଫଟୋ ରହିଛି। ମାତ୍ର ଏହା ରିଏଲ୍ ନୁହେଁ, ଏହା ରିଲ୍ ଥିଲା। ଅର୍ଥାତ୍ ଏହି ଦୃଶ୍ୟଟି ସୁଟିଂ ସମୟର ଅଟେ। ଏହି ଯେଉଁ ଫଟୋଟି ସେୟାର କରାଯାଇଛି, ତାହା ହେଉଛି welcome to wedding, ମାନେ ଶୁଭ ବିବାହର ସ୍ୱାଗତ କରୁଛୁ। ପ୍ରେମ ଏବଂ ଶ୍ୱେତା, ଅର୍ଥାତ୍ ଅନୁଭବଙ୍କର ନାମ ଏଠାରେ ପ୍ରେମ ହୋଇଥିଲା ବେଳେ ଶ୍ୱେତାଙ୍କ ନାମରେ ଯେଉଁ ଅଭିନେତ୍ରୀ ଜଣକ ଅଭିନୟ କରୁଛନ୍ତି, ସେ ତାଙ୍କ ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି। ଏହି ଦୃଶ୍ୟଟି ଅନୁଭବଙ୍କର ଆପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଅଟେ। ତେବେ ଏହି ଫଟୋ ମାଧ୍ୟମରେ ସୋସିଆଲ ସାଇଟ୍ରେ ଏହିଭଳି ପ୍ରତିକ୍ରିୟା ରଖାଯାଇଛି। ଏହା ଥିଲା ଏକ ଗୁଜବ, ଯାହାକୁ ଅନୁଭବଙ୍କର କେହି ଜଣେ ଫ୍ୟାନ୍ ଏହିଭଳି ସେୟାର କରିଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନୁଭବଙ୍କର ଅନେକ ଫ୍ୟାନ୍ ଥିବାରୁ ଏହି ଖବରଟି ତାଙ୍କୁ ନିରାଶ କରିଛି। ଅନୁଭବ କହିଛନ୍ତି ଯେ ମୁଁ ଏହି ବିଷୟରେ ବିଶେଷ କିଛି କହିବି ନାହିଁ। ଯଦି ବିବାହ କରିବାର ହେବ, ତେବେ ମୁଁ ସମସ୍ତଙ୍କ ସାମ୍ନାରେ ବିବାହ କରିବି। ତେବେ ଅନୁଭବ କେବେ ଦ୍ୱିତୀୟ ବିବାହ କରିବେ, ତାହା ଜାଣିବା ପାଇଁ ଅନୁଭବଙ୍କର ଫ୍ୟାନ୍ସମାନେ ଚାତକ ପରିକା ଅନେଇ ବସିଛନ୍ତି। ଆପଣମାନେ ଜାଣିଥିବେ ଯେ ଅନୁଭବ ଏବଂ ବର୍ଷାଙ୍କର ପାରିବାରିକ ବିବାଦ ଥମିବାର ନାମ ନେଉନଥିଲା ବେଳେ ଏଭଳି ଏକ ଖବର ସମସ୍ତଙ୍କୁ ବିଚଳିତ କରିଦେଇଛି। ଏହି ବିଶେଷ ବିବରଣୀ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।